ମାରିଦେଲା ରେ। ଆ ଫୁ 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 ଫୁ। ସେତୁ କଣ କରୁଛୁ କି? ଏଇ ଡେଟଲ ଟିକେ ପୋଛି ଦଉଛି ଅଏଣ୍ଟମେଣ୍ଟ ଲଗେଇକି ତ ସେଥିପାଇଁ। ଦେଇ ଖାଇଲାନି? ନାଇଁ ଖାଇନି ବା, ଖାଇବ। ଔଷଧ ଖାଇବ ବା, ଔଷଧ ଖାଇବା। ଖାଲି ପେଟ ମେଡିସିନ ଅଛି ନା? ଖାଲି ପେଟ ମେଡିସିନ ଦେଇଛୁ? ନାଇଁ ଦେଇନି, ଦେବି। ଦେଇ ଖାଇ ଦେଇଛି, ଔଷଧ ଖାଇବ ପୁଣି। ଦେହ ଟିକେ ବିନ୍ଧା କମିଛି? ହଁ ଟିକେ କମ କରୁଛ, ମୁଣ୍ଡଟା ଟିକେ ଟିକେ ଆଇସ୍ ଘଷି ଦବୁ ତ। ଆଇସ୍ ପ୍ୟାକ୍ ଟା ଦେଇଦବ। ହଉ। ସାଙ୍ଗମାନେ ଦେଖୁଛନ୍ତି ତ, ଇଏ କାଲି ପଡିକିନା ଏମିତି ହେଇଛି। କେମିତି ପଡିଲା ଆପଣ ଜାଣିଛନ୍ତି? କାଲି ଆମେ ଗାଁକୁ ବାହାରିଥିଲୁ, ଆପଣ ଦେଖିଛନ୍ତି ଗାଁ ବାହାରିଥିଲୁ। ଆଉ କାଲି ବାଟରେ ଗଲାବେଳେ ଦିଟା ଷଣ୍ଢ ମରାମରି ଆମର ବାଡେଇ ହେଇଗଲେ। ଆମେ ପଡିକିନା କାଲି ଏମିତି ଗାଁ ଯାଇପାରିଲେନି। ସେଥିପାଇଁ ଗାଁର ଭିଡିଓ ଆପଣ ଦେଖେଇନୁ। ସେଥିପାଇଁ ଏମିତି ପଡିଛି, ଆଉ କଣ କରାଯିବ। ତାର ବାଜି ଫୁଲି ଯାଇଛି। ପୁଣି କାଲି ସିଟି ସ୍କାନ କରି ନାହାନ୍ତି। ଯାହା ଭଗବାନ ଦୟା ତାର ବେଶୀ କିଛି ହେଇନି, ଖାଲି ବ୍ଲଡ ଟିକେ ଖାଲି ଜମିଛି। ଆଉ ତ ଏମିତି ଶୋଇଛି, ତାର ସିଟି ସ୍କାନ ହେଇଥିଲା। ସିଟି ସ୍କାନ ରିପୋର୍ଟ ବି କଣ କଲେ? ସିଟି ସ୍କାନ ରିପୋର୍ଟ କଣ? ରିପୋର୍ଟ ସେଇଠି ଅଛି, ଆମ ପାଖରେ ଅଛି। ସିଟି ସ୍କାନ ରିପୋର୍ଟ ନେଇଥିଲେ ଡକ୍ଟରକୁ ଦେଖିବା ପାଇଁ ସନ୍ଧ୍ୟାବେଳେ। ଦେଖନ୍ତୁ ସିଟି ସ୍କାନ ରିପୋର୍ଟ। ଡକ୍ଟର କହିଲେ ଜଷ୍ଟ ଟିକେ ବ୍ଲଡ ବ୍ଲିଡିଂ ହେଇଛି ମୁଣ୍ଡରେ, ଟିକେ ମେଡିସିନ ଖାଇଲେ 15 ଦିନ ଠିକ ହେଇଯିବ। ଆଉ କଣ କହିବି, ମନଟା ତ ଦୁଃଖ ଟିକେ। ଆଉ ସାଙ୍ଗମାନେ ତ ଏମିତି ଦେହ ଖରାପ ପଡିକିନା ଏମିତି ହେଇଛି, ଆଉ କଣ କରାଯିବ। ଭଲ ଭଲ ଭିଡିଓ ଆମେ ଛାଡି ପାରୁନୁ। ଆଉ ଭଲ ହେଲା ପରେ ଭଲ ଭିଡିଓ ଦିଆଯିବ। ଆଉ ବର୍ତ୍ତମାନ ଯୋଉ ଭିଡିଓ ଅଳ୍ପ ବହୁତ ଛଡା ହଉଛି, ତାକୁ ଟିକେ ସପୋର୍ଟ କରନ୍ତୁ। ଭଲ ହେଲା ପରେ ଭଲ ଭଲ ଭିଡିଓ ଆପଣଙ୍କୁ ପୋଷ୍ଟ କରାଯିବ, ଦେଖିବେ। ଆଉ କଣ କହିବି, ଆଉ ଅଧିକ କିଛି କହୁନି, ରହୁଛି। ଜୟ ଜଗନ୍ନାଥ।